କରି ଶଙ୍ଖାସୁର ମାରି ବେଦକୁ ଉଦ୍ଧାର କଲା। ବିଧାତାଙ୍କ ହସ୍ତେ ବେଦକୁ ସମର୍ପି ଜଗତ ଟେକ ରଖିଲା। କଶ୍ୟପ ରୂପକୁ ଧଇଲେ ପ୍ରଭୁ ଆପଣ ହୋଇଗଇଷ୍ଟ। ଶଶକର ପୃଥି ଚକ ଆପଣାରେ ଧଇଲେ ପୁଷ ଆଶା। ବଢା ରୂପକୁ ଧରି ମହାପ୍ରଭୁ ବଢାଇଲା ନିଜ କାୟା। ଦନ୍ତଜ୍ଞ ପୃଥି ଧାରଣ କରିଲା କେହି ନ ଜାଣନ୍ତି ମାୟା। ଶୁଣିଛି ସତ୍ୟରେ ମୁଁ ସିଂହ ରୂପରେ ହିରଣ୍ୟକୁ ବିଦାଇଲା। ଅସୁର ମାନଙ୍କୁ ବିନାଶ କରିଣ ପହଲ ବା କୁଟାଇଲା। ବାମନ ରୂପକୁ ଧରି ମହାପ୍ରଭୁ ବଳି ଭୁବନ ଚଳିଲା। ତିନି ପାଦ ଭୂମି ବଳି ପତାରେ ଧାନ ଦେଇ ବଳି ପତାରେ ଚାପିଲା। ପଶୁରାମ ରୂପେ 21 ବାଳ ପୃଥିବୀ